ନା 144 ମାନେ 144 ସେ ଯାହା କହିବେ ସେଇଟା ମାନିବା ପାଇଁ ଆମେ ବାଧ୍ୟ ହେଉଛୁ। ଯେଉଁ ଗରିବ ଦୁଃଖୀ ଲୋକ ଦୂର ଦୂରରୁ ଆସୁଛନ୍ତି ସେ କ'ଣ କରିବେ? ଯେଉଁ ଗରିବ ଲୋକମାନେ ହଜାର ହଜାର 5000 10000 ଲକ୍ଷ ଲକ୍ଷ ଟଙ୍କା ମାଲ ଆଣି କିଣି ପକାଇଛନ୍ତି ସେ କ'ଣ କରିବେ? ଏକଥା ଟିକେ ବୁଝୁନାହାନ୍ତି, କେହି ବୁଝିବାର ନାହିଁ, ସରକାର ଏକଥା ବୁଝିବାର ନାହିଁ। ମୋ ନାଁ ନଟରପାଳ, ଘର ପୁରୁଣା ମାଙ୍ଗ, ଢେଙ୍କାନାଳ ବ୍ଲକ ଗନ୍ଧିଆ, ଥାନା ନିହଲ ପ୍ରସାଦ। ସାର୍ ଆମେ ଏଠିକି ଆସିଥିଲୁ କ'ଣ ଯେ ଗରିବ ଲୋକମାନେ କେମିତି ବେପାର ବ୍ୟବସ୍ଥା କରି ଚଳିବା ପାଇଁ, ଏ ଆମର ଏ ଯେଉଁ ସିନ୍ଦୁର ମୁରୁଜ ଏଇ ଯେଉଁ ବେପାର କରୁଥିଲୁ ନା କ'ଣ, ଏ ବେପାର ହିସାବରେ କିନ୍ତୁ ଆମେ ଆସିଥିଲୁ ଏଠି ବେପାର କରିବି। ଯେ ବର୍ତ୍ତମାନ ଦେଖନ୍ତୁ 144 ଧାରା ହେଇଯାଇଛି, ଯେ କାହିଁକି କ'ଣ ସରକାର ଜାଣିନଥିଲେ? ଯେଉଁ ଯେଉଁ ସାଇଣ୍ଟିଫିକ ଏଠି ଆସୁଥିଲା ସେ କ'ଣ ତାହେଲେ ପରିଦର୍ଶନ କିଛି କରିନାହାନ୍ତି? ଯେ କାହିଁକି ଝୋଲାପୋଲଟା ଏମିତି ହେଲା ବୋଲିକି ଗୁଜୁରାଟ ପୋଲ ଭାଙ୍ଗିଲା ବୋଲିକି ଏଥିପାଇଁ ଏଠି 144 ଆଗରୁ ସରକାର କ'ଣ ଶୋଇଥିଲେ କି? ଯେତେବେଳେ ସରକାର ଶୋଇଥିଲେ କାହିଁ କଥା କହିଲେନି? ଯେଉଁ ସାଇଣ୍ଟିଫିକ ଆସୁଛନ୍ତି କେତେ ବର୍ଷ ପାଇଁ ଲେଖା ହେଇଥିଲା 1000 ଲୋକ ପାଇଁ, 1000 ଲୋକ ଭିତରେ 600 200 ଲୋକର କ'ଣ ସିଲ୍? ଏ କଥା କାହିଁକି ହେଇଗଲା? ଯେଉଁ ଗରିବ ଲୋକମାନେ ହଜାର ହଜାର 5000 10000 ଲକ୍ଷ ଲକ୍ଷ ଟଙ୍କା ମାଲ ଆଣି କିଣି ପକାଇଛନ୍ତି ସେ କ'ଣ କରିବେ? ଏକଥା ଟିକେ ବୁଝୁନାହାନ୍ତି, କେହି ବୁଝିବାର ନାହିଁ, ସରକାର ଏକଥା ବୁଝିବାର ନାହିଁ। ଦେଉଛି ତ ଟ୍ରଲିରେ ଆଜ୍ଞା ଦେଖନ୍ତୁ କେତେ ଟ୍ରଲି କେତେ ଜିନିଷପତ୍ର ଗଦା ହେଇଛି, ଏ ଭିତରେ କେହି ଆପଣ ଜାଣିପାରିବେନି। କାହିଁକି ନା ଯିଏ ଏଇଟା ଅଙ୍ଗେ ଲିଭେଛି ସେ ଜାଣିଛି, ସରକାର ଏ ବିଷୟରେ ତଟୁ କେବେ ନେଇପାରିଲା ନାହିଁ। କାହିଁକି ନା ଯେତେବେଳେ ଝୁଲା ପୋଲଟା ଝୁଲୁଥିଲା ସେତେବେଳେ କ'ଣ ସାଇଣ୍ଟିଫିକ କୁଆଡ଼େ ଯାଇଥିଲେ? ହଁ 16 ବର୍ଷ ହେଇଗଲା, ସେ କ'ଣ 16 ବର୍ଷ ପାଇଁ ଟାଇମ୍ ଦେଇଥିଲା କି? ନା ସେ ଦେଇଥିଲେ କେତେ 1000 ଲୋକ ଯିବା ପାଇଁ ଗୋଟେ ପରମିଶନ ଦେଇଥିଲେ, 1000 ଲୋକ ପାଇଁ 600 200 200 ସମ୍ପୂର୍ଣ୍ଣ ବି ବନ୍ଦ କରି ଦିଆଗଲା। କାହିଁକି ଏ ଗରିବ ଲୋକମାନେ ତଳିଜିବି ମାରିବା ପାଇଁ କୁହନ୍ତୁ କେତେ ଲୋକ କେତେ କଲେକ୍ଟର? ଶୁଣନ୍ତୁ, ଯେଉଁ କଲେକ୍ଟର ଯେଉଁ ଗାଡ଼ି ଆସି ଥୁଆ ହେଉଛି, ଯେଉଁ କଲେକ୍ଟର ଯେଉଁ ସବ କଲେକ୍ଟର ସବୁ ଆସିଥିଲେ କାହିଁକି ଏ କଥା କହୁଥିଲେ ଯେ ଝୁଲା ପୋଲ କାହିଁକି ବନ୍ଦ କରିଦିଆଗଲା? ଯଦି ଝୁଲା ପୋଲ ବନ୍ଦ କରିଦିଆଗଲା ତାର କିଛି ଅନ୍ୟ ବ୍ୟବସ୍ଥା କରୁନାହାନ୍ତି? ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୃଷ୍ଟିରୁ ଆସିବେ ସେମାନେ କେମିତି ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିକି ଯିବେ? ଏକଥା ବି କେହି କହିପାରୁନାହାନ୍ତି, କାହିଁକି କହିବେ ନାହିଁ? ଆଙ୍କ ଭିତରେ କିଛି କହିବାର ନାହିଁ, କେମିତି ଗଭର୍ଣ୍ଣମେଣ୍ଟର ନିୟମ ଅଛି ନା 144 ମାନେ 144 ସେ ଯାହା କହିବେ ସେଇଟା ମାନିବା ପାଇଁ ଆମେ ବାଧ୍ୟ ହେଉଛୁ। ଯେଉଁ ଗରିବ ଦୁଃଖୀ ଲୋକ ଦୂର ଦୃଷ୍ଟିରୁ ଆସୁଛନ୍ତି ସେ କ'ଣ କରିବେ କହୁନାହାନ୍ତି? ଏକଥା କହିପାରିବେ ନାହିଁ। କାହିଁକି ନା ମୁଁ କହୁଛି, ମୁଁ ଜଣେ ଗରିବ ଲୋକ ଏଠିକି ଆସିଲି ବେପାର କରିବା ପାଇଁ, ଯେ ଦେଖିଲି ବେପାର ଭିତରେ ଏଭଳିଆ ପରିସ୍ଥିତି, 144 ଧାରା ଆମେ ଯାଉଛୁ ଆମ ଘରକୁ ବିଦା ହେଇକିରି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।